ସମ୍ପୂର୍ଣ୍ଣ ଇତିହାସ ସୁଲତାନ ଯୁଗ 1206ରୁ 1526, ଭାରତର ରାଜାମାନଙ୍କ ଇତିହାସ, ଫୁଲ୍ ହିଷ୍ଟ୍ରି ଇନ୍ ଓଡ଼ିଆ। ମଧ୍ୟଯୁଗର ଭାରତ ଇତିହାସରେ 300 ବର୍ଷ ମୁସଲମାନମାନେ ଶାସନ କରିଥିଲେ, ଯାହାକି 1206ରୁ 1526। ଆଜି ଆମେ ଜାଣିବା ସମ୍ପୂର୍ଣ୍ଣ ମୁସଲମାନ ରାଜାମାନଙ୍କ ସମୟକାଳ ଏବଂ ବଂଶମାନଙ୍କ ବିଷୟରେ। ଦାସ ବଂଶ। ସେହି ସମୟରେ 5ଟି ରାଜବଂଶ ସୃଷ୍ଟି ହୋଇଥିଲା, ଯଥା ଦାସ ବଂଶ, ଖିଲଜି ବଂଶ, ତୁଗଲକ ବଂଶ, ସୟଦ ବଂଶ ଏବଂ ଲୋଧି ବଂଶ। ଆସନ୍ତୁ ଜାଣିବା ଦାସ ବଂଶର ସମ୍ପୂର୍ଣ୍ଣ ରାଜାମାନଙ୍କର ଟାଇମ୍ ଫେଜ୍ ଏବଂ ତାଙ୍କ ନାମ। କୁତୁବୁଦ୍ଦିନ ଆଇବକ 1206ରୁ 1210, ଆରାମ ଶାହା 1210ରୁ 1211, ସାମରୁଦ୍ଦିନ ଇଲତୁତମିଶ 1211ରୁ 1236, ରୁକୁଦ୍ଦିନ ଫିରୋଜ ଶାହୀ 1236ରୁ 1237, ରେଜିଆ ସୁଲତାନ 1237ରୁ 1240, ବାହରାମ ଶାହ 1240ରୁ 1242, ଆଲାଉଦ୍ଦିନ ମହମ୍ମଦ 1242ରୁ 1246, ନାସିରୁଦ୍ଦିନ ମହମ୍ମଦ 1246 ଟୁ 1266, ଗ୍ୟାସୁଦ୍ଦିନ ବଲବନ 1266 ଟୁ 1286, ମୟୁଦ୍ଦିନ କାୟା ଡୁବାଟ 1286ରୁ 1290, ସାମରୁଦ୍ଦିନ କାଇମାର। ଏ ଗୋଟେ ବର୍ଷ ଶାସନ କରିଥିଲେ ଏବଂ ଏଠି ସରିଯାଇଛି ଦାସବଂଶର ରାଜାମାନଙ୍କ ଇତିହାସ। ଆସନ୍ତୁ ଜାଣିବା ଆମେ ଖିଲଜି ବଂଶ ବିଷୟରେ। ଆଲାଉଦ୍ଦିନ ଖିଲଜି 1290ରୁ 1296, ରୁକୁଦ୍ଦିନ ଇବ୍ରାହିମ 1296ରୁ 1296, ଗୋଟିଏ ବର୍ଷ ଶାସନ କରିଥିଲେ। ଆଲାଉଦ୍ଦିନ 1296ରୁ 1315, ସୈଫଉଦ୍ଦିନ ଉମର 1315ରୁ 1316, କୁତବୁଦ୍ଦିନ 1316ରୁ 1320, ନାସିରୁଦ୍ଦିନ ଖୁସରୁ ଖାନ 1320ରୁ ଏ ଗୋଟେ ବର୍ଷ ମଧ୍ୟ ଶାସନ କରିଥିଲେ। ଏଠି ମଧ୍ୟ ସରିଯାଇଛି ଖିଲି ବଂଶର ଇତିହାସ। ତୁଗଲକ ବଂଶ। ଗ୍ୟାସୁଦ୍ଦିନ ତୁଗଲକ 1320ରୁ 1324, ମହମ୍ମଦ ବିନ୍ ତୁଗଲକ 1324ରୁ 1351, ଫିରୋଜ ଶାହ ତୁଗଲକ 1351ରୁ 1388, ତୁଗଲକ ଦ୍ୱିତୀୟ 1388ରୁ 1389, ଆବୁ ବାକର 1389ରୁ 1390, ମହମ୍ମଦ ଦ୍ୱିତୀୟ 1390ରୁ 1394, ଆଲାଉଦ୍ଦିନ ସିକନ୍ଦର 1394ରୁ 1394, ନାସିରୁଦ୍ଦିନ ମାମୁଦ 1394ରୁ 1414। ଏଠି ସରିଯାଇଛି। ଆମେ ଜାଣିବା ସୟଦ ବଂଶ ବିଷୟରେ। ଖିଜରି ଖାନ 1314ରୁ 1414ରୁ 1421, ମୁବାକର ଶାହା 1421ରୁ 1434, ମହମ୍ମଦ 1414 1434ରୁ 1445, ଆଲାଉଦ୍ଦିନ ଆଲମ ଶାହା 1445ରୁ 1451। ଲୋଧି ବଂଶ। ବାହାଲୁଲ ଲୋଧି 1451ରୁ 1451, ସିକନ୍ଦର ଲୋଧି 1451 ଟୁ 1512, ଇବ୍ରାହିମ ଲୋଧି 1512 ଟୁ 1526। ଏଠି ସରିଯାଇଛି ଭାରତର ମୁସଲମାନ ଶାସନ କାଳ। ପୁଣି ଆମ୍ଭେ ଆରମ୍ଭ ହୋଇଛି ମୋଗଲମାନଙ୍କର ଶାସନ ସମୟ। ଆସନ୍ତୁ ଆମେ ଆର ଭିଡ଼ିଓ ଜାଣିବା ମୋଗଲମାନଙ୍କର ସମ୍ପୂର୍ଣ୍ଣ ରାଜାମାନଙ୍କ ଇତିହାସ। ଏତିକି କହି ମୋ ବାଣୀ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ।